हृदय विचार मन आनिछि पूर्वधन धर्म को सारते पूर्वर धन चिते रखिब नाम हरि पूर्वर धन विचारी सकल देव उमापति पूर्वर धन ओटे ज्योति ब्रह्मांड ठाकुर वेद सेवाना ओटई शंकर एरूप जुग नाम हरि ब्रह्मांड करता विचारी रखिबे आनंदित मन पूर्वर धन ओटे जान सकल विचार मुक्ति ए धर्म कले महाज्योति सुस्थिर विचारण वेद करुणा मुक्ति सार ए वचन जे देवपति फेरिबे आतंग मूर्ति जगत गुरु माया ध्यान लागिछि जीव परम ब्रह्म अलेख अजणान उत्पत्ति संगरे रखी महासृष्टि जगत काल देवते सर्वभुवने कले कले मध्ये ए निराकार जन्म ऋषि ए देव ब्रह्मांडरे ज्योति लागिछि स्वर्ग भुवने जात देइले प्रभु जगन्नाथ उत्पत्ति उमापति वाणी ए स्वर्ग भुवने अछि आणी ए तेज ज्ञान मुक्तिदाता फेणीन करो ए करता ए जोग पाल जानिछन्ति ब्रह्मांड करता जे ज्योति आनंद रूपे कले भियाण स्वर्गपुररु जात जान भुवन कृपा करनीति अलेख ब्रह्मांडर ज्योति ए निराकार जन्मदाता अनंत विश्वमय एका करुणा केशव हरि रखिले कृष्ण ए मुरारी ए वेद बाना ज्योतिर्मय अनेक कले विश्वनाथ देव उमापति आनिछन्ति स्वर्ग भुवन रे बड़ महाशक्ति जगेश्वर जागिछन्ति तेणु मनुष्य जीव न जानी अकलना कहन्ति बाणी उत्पत्ति फल संसार रे देव यही अटे सत ज्ञान मूल बुझी रखिले भल गुण न बुझी रखिले खराप जान फल को संसार सकल बाणी आनिब मन दुख करी कहानी गोटी गोटी फल जीव संसारे न रहिब किछि मन आदरे मन को करुणा करी केशव आनंद मूर्ति लागिछि देख सोन्नर महिमा जात कले ब्रह्मांड ठाकुर सकले विचारण करी छन्ति गुरु आज्ञा देव महाज्योति आनी छन्ति ब्रह्म ज्ञान सार मध्ये भल भावे चिन्ह रूप ज्योतिर्मय शक्ति आनी छन्ति गुरु ज्ञान गोटी आतंगे डाकिबे गुरु धर रख बोली मनरे विचार सबु एही शून्यरे डाकुछन्ति आदर मन विचार करी देउछन्ति भल मंद बाणी
ଗୁରୁ ଆଜ୍ଞା ତୋଷ କର ଚିହ୍ନି ସକଳ ତାଙ୍କର ଯାତନା ତେବେ ଗୁରୁ ବ୍ରହ୍ମା ଦେଉଛନ୍ତି ବାନା ଆକାଶ ମାର୍ଗରେ ଆସୁଅଛି ଯାହା ଏ ମନ ଭିତରେ ଲାଗିଛି ଏକା ମାୟା ଶକ୍ତି ପୁରେ ଯାହା ବିଚାରଣ କରିଥିବେ ଗୁରୁ ଆଜ୍ଞା ଜ୍ଞାନ ଲାଗିଅଛି ମନ ଲୟ କୃପା ଏହି ଜ୍ଞାନ ଭିତରରେ ଏକା ଉଭା ହୋଇ ଅଛି ରହି ଆସନ ବିନା ଛାଡ଼ିଛି ଯାଇ ରୂପରେଖ ଯାର ହୃଦେ ଜ୍ଞାନ ଭାବି ନ ପାରିବେ ଚିହ୍ନିନ ମନୁଷ୍ୟ ଗଣ ଏହି ଭାବନା ଅଟେ ଶକ୍ତି ଗୁରୁ ଜ୍ଞାନ କଲେ ପାଇବ ମୁକ୍ତି ଗୁରୁଙ୍କର ମାୟା ଅଟେ ବଡ଼ ସବୁଠାରୁ ଲାଗି ଅଛି ସଂସାର ଏହି ଗୁଣ ସୃଷ୍ଟି ମାୟା ଗତି ଅନନ୍ତ ଭୁବନେ କଲା ମୂର୍ତ୍ତି ଜଗତ କାଲିଆ ଯାତନା କରି ଗୁରୁ ବ୍ରହ୍ମଦେବ ଲଗାଇଲେ ହରି ଆନନ୍ଦିତ ମନ ରୂପରେଖ ନାହିଁ କିଛି ହୃଦୟ ଅନନ୍ତ ବିଚାର କରି ଆତ୍ମା ଗୁରୁ ଜ୍ଞାନ ଚେତନା କରି ହୃଦୟ ଛାମୁରେ କରିଲେ ଅନ୍ତ ଡାକନ୍ତି ମୂଳ କରିଲେ ଗୋବିନ୍ଦ ରକ୍ଷା କରିବେ ତାଙ୍କର ମୂରତି ଆନନ୍ଦିତ କଲେ ଗୋବିନ୍ଦ ଆସି ଭଜ ନାମ ଚୈତନ୍ୟ ଋଷି ତାଙ୍କର ଗୁରୁ ଜ୍ଞାନ ଗୋଟି ଯାହା ପାଇଥିଲେ ଭୀମ ଦାସ କନ୍ଧ ଜନ୍ମ ହୋଇଛନ୍ତି ଏହି କଲିଯୁଗ ଅବତାର ତାଙ୍କର ଅଟଇ ବାଣୀ ନାରୀ ରୂପେ ଜନ୍ମ ହୋଇଛନ୍ତି ଘେନି ଆତ୍ମା ରୂପେ ସେ ବସି କହୁଛନ୍ତି ଗୁରୁ ଜ୍ଞାନ ଗୋଟି ତାଙ୍କର ଚରଣ ମୁକତି ଲଭିବ ଆନନ୍ଦରେ ଶକ୍ତି ତାହା ଦେଉଛନ୍ତି ଦାନ ଗୋଟି ମଣିକାଞ୍ଚପୁରରେ ଥିଲା ତାଙ୍କର ବାସ ରଖିଥିଲେ ନାରାୟଣ ରୂପ ଧ୍ୟାନ କରିଥିଲେ ଯୋଗୀ ଆତଙ୍ଗେ କଲା କରି ମୂରତି ବାଘ ଭାଲୁ ଗଣ୍ଡା ସିଂହ ଗଜଲ ଚିଥଲ ରଖିଥିଲେ ତାଙ୍କ ଥାବ ସଂସାର ବାନ୍ଧିଣ ରଖିଥିଲେ ଆବରି କରି ଜ୍ଞାନରେ ବାନ୍ଧିଛନ୍ତି ହରି ଚକ୍ରଧର ନାଥ ଯୋଗେଶ୍ୱର ବାନ୍ଧିଥିଲେ ତାଙ୍କ ପୁରାଣ ପୁସ୍ତକ 14 ବ୍ରହ୍ମାଣ୍ଡ ବାନ୍ଧିଥିଲେ ଯାହା ମନ ଭିତରେ ଲାଗିଛି ମାୟା ହୃଦୟର ଜ୍ଞାନ ଲାଗି ଉତ୍ପତ୍ତି ଯାହା ମନ ଜ୍ଞାନ କରିଲେ ଶକ୍ତି ପୁରାଣ ମଧ୍ୟରେ ବାନ୍ଧିଲେ ଋଷି ଗୁରୁ ଜ୍ଞାନ ଦାତା କରିଲେ ଆସି ସକଳ ପ୍ରମାଣ ଦେଇ ଫଲ ନରସିଂହ ରୂପେ କରିବେ କାଲ ବିଚାରଣ କର ନରଗଣ ଆସିବେ ନରସିଂହ ଶକ୍ତିକୁ ବିଚାର କରି ଆନନ୍ଦ ରୂପେ ହରି କେତେ ଶିକ୍ଷା ଦେବେ ଆନନ୍ଦ ରୂପରେ କେତେ ସଂସାର ହୋଇଲା ଦୁର୍ନୀତି ଚଲୁଛି ଭକ୍ତି ଭାବରେ ମିଶି ଆନନ୍ଦିତ ମନ କରି ଜ୍ଞାନ ଜଳ ପାଣି ନଥିବ ବହନ ସକଳ ବିଚାର କର ଆଦର ସବୁ ପଶିଯିବ ଗର୍ଭେ କାଲ ବିଚାରଣ ନ କରିଲେ ଆଣି ଗର୍ଭରେ ପଶିବେ କାଲବାଣୀ ରୂପ ଅନୁଭବ କରିବ ଜ୍ୟୋତି ନାନା ଭୃକୁଟି କରିବେ ଶକ୍ତି ଏହି ଜ୍ଞାନ ମଧ୍ୟରେ କାଲ ପ୍ରବେଶ ହୋଇବ ସଂସାର ଭିତର ବାହାରେ ନ ଲାଗଇ ଋଷି ଆନନ୍ଦରେ ନାମ କରିଲେ ଜ୍ୟୋତି ବ୍ରହ୍ମାଣ୍ଡ ଠାକୁର କଲେ ବେଦବର ଶିକ୍ଷା ପାଇଲେ ମନ ଆଦର ଏହି ଗୁଣ ସୀମା ଦେଇଲେ ବାନା